ହଁ, ମୋ ନାଁ ହେଲା ଅଭୟ କୁମାର ସ୍ୱାଇଁ। ମୁଁ ମଲ୍ଲିପୁରା ଗ୍ରାମର। ମୋ ଜବ୍ କରିଛି କିଟ୍ ୟୁନିଭର୍ସିଟିରେ, କେଏମ୍ସି ମେଡ଼ିକାଲରେ। ଆମର ସାର୍ ଏ ଯେଉଁ ଆର୍ଟ ଅଫ୍ ଗିଭିଂ, ଏଇଟା 2013ରୁ ଆରମ୍ଭ କରିଥିଲେ, କିନ୍ତୁ ସେଇଟା ସହରରେ ଥିଲା। ବର୍ତ୍ତମାନ ଏଇଟା ଏ ବର୍ଷ ସାର୍ ଚିନ୍ତା କରୁଛନ୍ତି ଗ୍ରାମ, ପ୍ରତି ପଞ୍ଚାୟତ, ଗାଁରେ କରିବା ପାଇଁ ଏଇଟା। ତେଣୁ ଆମେ ଯେଉଁ 15,000 ଷ୍ଟାଫ୍ ଅଛୁ, ସମସ୍ତେ ଚେଷ୍ଟା କଲୁ ଯେଝା ଏରିଆରେ କରିବା ପାଇଁ। ମୁଁ ଭାବିଲି ମୁଁ ଆମ ଏରିଆରେ କରିବା ପାଇଁ। ତେଣୁ ସମସ୍ତ ଯୁବଗୋଷ୍ଠୀ, ଯେତେ କ୍ଲବର ମେମ୍ବର ମାନେ, ସମସ୍ତଙ୍କୁ ନେଇ ଇନଭାଇଟ୍ କଲି ଆଉ ସମସ୍ତେ ବି ରାଜି ହେଲେ। ଆଉ ଏଥିରେ ମୁଁ ଖୁସି ହେଇକି ନିଜେ ମୁଁ ଆସିଲି ଆଉ ଏଇ ପ୍ରୋଗ୍ରାମଟା କରିଛି। ଆଉ ଉଦ୍ଦେଶ୍ୟ ହେଲା ଆମେ ପରିବେଶକୁ ଭଲ ରଖିବା, ଅନ୍ୟମାନଙ୍କୁ କିଛି ସାହାଯ୍ୟ କରିବା। ଆଉ ଯିଏ ଯେଉଁଠି ଥିଲେ ବି କିଛି ଯେକୌଣସି ଉପାୟରେ ହଉ, ସାଧାରଣ ଚା କପ୍ ବି ଦେଲେ ବି ସିଏ ଗୋଟେ ପ୍ରକାର ସାହାଯ୍ୟ, ପାଣି ବୋଟଲ ବି ହେଲେ ବି ସାହାଯ୍ୟ। ଯେକୌଣସି ଉପାୟରେ କିଛି, ଯିଏ ଯେଉଁଠି ଥିବ, କିଛି ନା କିଛି ଲୋକଙ୍କୁ ସାହାଯ୍ୟ କରିବ। ଆଉ ମୁଁ ସମସ୍ତେ ଚେଷ୍ଟା କରିବା, ଯିଏ ମାନେ ବୟୋଜ୍ୟେଷ୍ଠ ହଉ, ଛୋଟ ପିଲା ହଉ, ଯିଏ ଯାହା ବୟସ୍କ ଲୋକ, ଯେତେ ପ୍ରକାର ଲୋକ ଅଛନ୍ତି, ଏମିତିକି ଆମ ଗାଁର ଲୋକ ନୁହେଁ, ବାହାର ସାଇଡ଼ ଲୋକଙ୍କୁ ବି ଯିଏ ସାହାଯ୍ୟ ପାରିବ, ସାହାଯ୍ୟ କରିପାରିବ। ଆଉ ଉଦ୍ଦେଶ୍ୟ ହେଲା ଆର୍ଟ ଅଫ୍ ଗିଭିଂର ଦେବାର କଳା। ଏଇଟା ସମସ୍ତେ ମନେ ରଖି କାମ କଲେ ଆମେ ନିଶ୍ଚିତ ସେଇ ସକ୍ସେସ୍ ହେବା ଆଉ ଏ ଆର୍ଟ ଅଫ୍ ଗିଭିଂ ସବୁଦିନ ପାଇଁ ରହିଥିବ। ଧନ୍ୟବାଦ।